ମୋ କ୍ୟାମେରା ଦେଖୁ ଦେଖୁ ସମସ୍ତେ ଏଠି ହାତ ହଲେଇବା ଆରମ୍ଭ କଲେଣି। ମାନେ ମୁଁ ଧୀରେ ଧୀରେ ପପୁଲାର ହେଲିଣି ଆଉ। ପପୁଲାର, ବୋପା, ପପୁଲାର। ସକାଳୁ ସକାଳୁ ମୁଁ ଏଠି ମୋ କାମରେ ଲାଗି ଯାଇଛି, କାହିଁକି ନା ଆଜି ଥିଲା ଜଗଜାଙ୍କର ଏକାଦଶ କର୍ମ, ମାନେ ହାଣ୍ଡି। ଏମାନେ ଏଠି ଆମର ଟିକେଟ କାଟିବା ପାଇଁ ଖାତା ପତ୍ର ଧରିକି ରେଡି ହେଇକି ବସିଛନ୍ତି। ତ ଚାଲ ଯିବା ରୋଷେଇ ଶାଳ ଆଡେ। ପ୍ରାୟତଃ ଆମର ରୋଷେଇ ଏଠି ଶେଷ ହେଇ ଆସିଲାଣି, ତ ଲୋକ ବି ଆମର ଆସିଗଲେଣି ଖାଇବା ପାଇଁ। ମୋର ତ ଆଉ କିଛି କାମ ଧନ୍ଦା ନାହିଁ, ତମେ ତ ଜାଣିଛ, ମୁଁ ସବୁବେଳେ କ୍ୟାମେରାଟା ଧରିକି ହଲର ହଲର ହଉଥିବି। ତ ଆମର ଖୁଡି ହେରିକା ଆଡେ ଦେଖ, କେହି ଖାଇନାହାନ୍ତି ଖୁଡି ହେରିକା। ଆଜି ଯେହେତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ତ କିଛି ଫ୍ୟାମିଲି ମେମ୍ବରକୁ ଏକାଠି କରିକିରି ଫଟୋ ଗୋଟେ ଉଠେଇକିରି ମୁଁ ଚାଲିଲି ମୋ କାମରେ। ମୁଁ ଭୋଜି ବି ଖାଇନି। ତମକୁ ଲଜ୍ଜା ଲାଗୁନି? ତମକୁ ଲଜ୍ଜା ଲାଗୁନି? ତମେ ଯେତେ ବି ଭୋଜି ଖାଇଥାଅ, ସମସ୍ତଙ୍କ ଘରେ ଚାହାଟା କମ୍ପଲସରି, ହଁ ନା ନାହିଁ? ଶେଷରେ ବ୍ରାହ୍ମଣ ମାନଙ୍କୁ ଡାକିକି ଆମର ଏଠି ବ୍ରାହ୍ମଣ ଭୋଜନ ଦିଆଗଲା। ନନା ମାନେ ପରିବାରକୁ ଆଶୀର୍ବାଦ କଲେ। ତ ଭୋଜି ମଝିରେ ମୁଁ କୁଆଡେ ଗଲି, କହିବି ନେକ୍ସଟ ଭିଡିଓରେ। ତ ନେକ୍ସଟ ଭିଡିଓ ଦେଖିବା ପାଇଁ ତମ ଭାଇକି ଫଲୋ କରିକି ରଖିଥାନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।